ବନ୍ଧୁଗଣ, ସବୁ ମଣିଷ ନିଜ ଜୀବନରେ କୌଣସି ନା କୌଣସି ଲୋକକୁ ନିଶ୍ଚୟ ଭଲ ପାଇଥିବେ। ହେଲେ ସେମାନଙ୍କ ମଧ୍ୟରୁ କେତେଜଣ ପ୍ରେମରେ ସଫଳ ହୋଇଛନ୍ତି ତ ଅନ୍ୟ କେତେଜଣ ପ୍ରେମରେ ଅସଫଳ ହୋଇଛନ୍ତି। ପ୍ରେମରେ ଝିଅ ଓ ପୁଅମାନଙ୍କ ମଧ୍ୟରେ କେବଳ ବେଳେ ବେଳେ ଏମିତି କିଛି ବାଦ ବିବାଦ ଆରମ୍ଭ ହୋଇଥାଏ, ଯାହାଦ୍ୱାରା ଆପଣମାନଙ୍କର ମନ ଦୁଃଖ ହୋଇ ରହିଥାଏ। ବନ୍ଧୁଗଣ, ଆପଣମାନଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ ଆଜି ଆମେ ଆପଣଙ୍କ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛୁ, ଯାହା କରିବା ପରେ ଆପଣ ପାର୍ଟନର ଆପଣଙ୍କ ବିଷୟରେ ଦିନ ରାତି ଭାବିବ। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଡେରି ନ କରି। 1 ନମ୍ବର ପଏଣ୍ଟ, କେବେ ବି ଆପଣ ଗୋଟିଏ କଥା କିମ୍ବା ଗୋଟିଏ ଜିନିଷକୁ ବାରମ୍ବାର କରନ୍ତୁ ନାହିଁ। ଯେପରିକି ଆପଣମାନେ ସବୁଦିନ ବା ରାତିରେ ନିଜ ପାର୍ଟନରକୁ ଶୁଭ ସକାଳ କିମ୍ବା ଶୁଭରାତ୍ରି କହି ଶୋଇଯାଉଛ। ହେଲେ ଏମିତି ସବୁଦିନ କରିବା ଉଚିତ ନୁହଁ। ବେଳେ ଆପଣ ଏହା ସବୁ ନ କହି ଦେଖନ୍ତୁ, ଆପଣ ପାର୍ଟନର ଆପଣ ପାର୍ଟନର ଆପଣଙ୍କ ପାଇଁ ଚିନ୍ତା କରିବେ ଯେ ଆପଣ କାହିଁକି ତାଙ୍କୁ ଏସବୁ କହୁନାହାନ୍ତି, ଯାହା ଫଳରେ ସେହି ଦିନ ରାତି ଆପଣଙ୍କ ବିଷୟରେ ଭାବିବାକୁ ଲାଗିବେ। 2 ନମ୍ବର ପଏଣ୍ଟ, ସବୁବେଳେ ସେମାନଙ୍କୁ ନିଜ ପ୍ରତି ଆକର୍ଷିତ କରି ରଖନ୍ତୁ। ଆପଣଙ୍କ ସମସ୍ତଙ୍କ ଠାରୁ କିଛି ଅଲଗା କରିବା ପାଇଁ ଚିନ୍ତା କରନ୍ତୁ। ଆପଣ ନିଜ ପାର୍ଟନର ସହ କିଛି ଅଲଗା ଷ୍ଟାଇଲରେ କଥାବାର୍ତ୍ତା କିମ୍ବା କିଛି ଅଲଗା ଷ୍ଟାଇଲରେ ତାଙ୍କର ମନୋରଞ୍ଜନ କରାନ୍ତୁ। ଏହାଦ୍ୱାରା ଆପଣଙ୍କ ପାର୍ଟନର ସବୁବେଳେ ଆପଣଙ୍କ ଉପରେ ଆକର୍ଷିତ ହୋଇବେ। 3 ନମ୍ବର ପଏଣ୍ଟ, ନିଜ ପାର୍ଟନରର ଯତ୍ନ ନିଅନ୍ତୁ ଓ ନିଅନ୍ତୁ ନାହିଁ। ଯେପରିକି ଯେବେ ଆପଣଙ୍କ ନିଜ ପାର୍ଟନରକୁ ଫୋନ୍ କଲ୍ କରନ୍ତି, ସେତେବେଳେ ଆପଣ ପଚାରନ୍ତି, "ଖାଇଲଣି କି ନାହିଁ?" ହେଲେ ବେଳେବେଳେ ଏମିତି ନ ପଚାରି ଦେଖ, ଆପଣ ପାର୍ଟନର ନିଶ୍ଚୟ ଆପଣଙ୍କ ବିଷୟରେ ଭାବି ଆପଣଙ୍କ କେୟାର କରିବ ଯେ ଆପଣ କାହିଁକି ତାଙ୍କ କେୟାର। ପ୍ରେମରେ ନିଜ ପାର୍ଟନର ସାମ୍ନାରେ ଅଧିକ ସିଧାସାଧା ଦେଖେଇ ହୁଅନ୍ତୁ ନାହିଁ। ନିଜ ପାର୍ଟନର ସହ ଅଧିକା ସିଧାସାଧା ହୋଇ ରହିଲେ ଆପଣ ପାର୍ଟନରଙ୍କ ଅନ୍ୟ କାହା ସହ ବିଷୟରେ ଭାବିବାକୁ ଲାଗିବେ। ତେଣୁ ନିଜ ପାର୍ଟନର ସହ ବେଳେବେଳେ ରୋମାନ୍ସ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ନିଶ୍ଚୟ ଖୁସି ରହିବେ। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ବହୁତ ଭଲ ଲାଗିଥିଲେ ସେୟାର, କମେଣ୍ଟ କରନ୍ତୁ ବନ୍ଧୁଗଣ।